ସାଙ୍ଗମାନେ ତୁମ ପାଇଁ ପଦେ ହାରିବନି କେବେ ଜୀବନ ପଥରେ ଥରେ ଅଧେ ଝୁଣ୍ଟି ଗଲେ ଭାବିବନି କେବେ ଏଇ ତ ଜୀବନ ସରିଯାଏ ଝୁଣ୍ଟି ପାରେ ଜୀବନ ଏଇ ତ କାଚ ଘର ପରି କେବେ ସେ ହୋଇ ଭାଙ୍ଗି ଜୀବନ ପଥରେ ଚାଲିବାକୁ ହେଲେ ପଥର ପଡ଼ଇ ସହି କେତେ ଝଡ଼ ଆସେ କେତେ ମୋଡ଼ ଆସେ ତଥାପି କଅଁଳେ ପତ୍ର ରାସ୍ତା ଭାବି କେବେ କ୍ଳାନ୍ତ ହୋଇବନି ଏଇ ତ ଦୁନିଆ ଚିତ୍ର ନୀତି ସକାଳରେ ସୂରୁଜ ଉଇଁଲେ ଦେଖିବ ଅଭୁଲା ରୂପ ଆକାଶ ସୁନ୍ଦର ଗଢ଼ିଛି ବିଧାତା ଚିତ୍ରପଟର ଛାପ। ସାଙ୍ଗମାନେ ଏଇ କବିତାଟା କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରୁହ ମୁଁ କ'ଣ ସବୁ କହିଗଲି, ମୁଁ ଛତୁ ତରକାରୀ ବିଷୟରେ କହିବାକୁ ଯାଇକି କ'ଣ କହିଦେଲି। ଆପଣମାନେ ଦେଖିଲେ ମୁଁ ଛତୁକୁ କାଟି କେମିତି ଭାଜି ଦେଇଥିଲେ, ଆଳୁ ଟିକି ଟିକି କରିକି ମୁଁ କେମିତି ତେଲରେ ଭାଜି ଦେଇଥିଲି। ତାପରେ ମୁଁ ସେଠି କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଠି 3ଟା ପିଆଜକୁ ମୁଁ କାଟିକି ରଖିଥିଲି ଆଗରୁ। ଏବେ ମୁଁ ପିଆଜକୁ ତେଲରେ ପକାଇକି ଭାଜି ନେଉଛି। ସେଥିରେ ଗୋଟେ ତେଜପତ୍ର ମୁଁ ଆଡ଼୍ କରିନେଇଛି। ଏବେ ସେ ବଟା ହେଇଥିବା ମସଲାକୁ ମୁଁ ସେଥିରେ ପକାଇକି ବହୁତ ଭଲସେ କଷିଦେବି। କଷି ସାରିଲା ପରେ ତାପରେ ସେ ତ ଜାଣିଥିବେ କଷି ସାରିଲା ପରେ ତେଲ ଟିକେ ବାହାରି ଆସିବ। ଏଠି ମୁଁ ସବୁ ମସଲା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ରୁଚି ମସଲା ପକାଇକିରି ବହୁତ ଭଲସେ କଷି ଦେଇଛି। ତାପରେ ବହୁତ ଭଲସେ କଷି ସାରିଲା ପରେ ମୁଁ ଆଗରୁ ଯେଉଁ ଭାଜିକି ରଖିଥିଲି କଢ଼ ଛତୁ ଆଉ ଆଳୁ ତାକୁ ଏବେ ସେଥିରେ ମୁଁ ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ତାକୁ ବହୁତ ଭଲସେ କଷିବେ। ଜାଣିଛନ୍ତି ଛତୁରୁ ତ ପାଣି ବାହାରେ। ମୁଁ ଅବଶ୍ୟ ଭାଜି ଦେଇଥିଲି, ଫିର୍ ବି ସେ ପାଣି ବାହାରେ। ପାଣି ଜାଣିଛନ୍ତି ବହୁତ ବାହାରିଲା ପରେ ତାକୁ ଭଲସେ କଷେଇବି, ସେ ପାଣି ତକ ମରିଯାଏ। ମୁଁ ବି ଭଲସେ କଷେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ଦେଇଛି। ଆପଣ ଯେତିକି ଖାଉଥିବେ ଲୁଣ ସେଇ ଅନୁସାରେ ଲୁଣ ପକାଇବେ। ଟିକେ ଅଧିକ ଲୁଣ ଖାଏ, ସେଥିପାଇଁ ଟିକେ ଅଧିକ ଲୁଣ ମୁଁ ପକାଇଦିଏ। ଆପଣ ବହୁତ ଭଲସେ ତାକୁ କଷି ନେବେ। ବହୁତ ଭଲସେ କଷି ସାରିଲା ପରେ ସେଥିରେ ଧନିଆ ପତ୍ର ଗାର୍ନିସିଂ କରିବେ। ମୁଁ ଏଠି ଛତୁ ତରକାରୀ ବନାଉନି, ଏଠି ମୁଁ ଛତୁ ମସଲା ବନାଉଛି। ଯାହାକି ଭାତ ସାଙ୍ଗରେ ହଉ, ଭାତ ସାଙ୍ଗେ ଟିକେ ଡାଲିଟେ ହେଇଥିବ, ବାସ୍ ଡାଲି ଭାତ ନହେଲେ ରୁଟି ହଉ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ ମୋ ଛତୁ ମସଲାଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଥ୍ୟାଙ୍କସ୍ ଫର୍ ୱାଚିଂ। ଲଭ୍ ୟୁ।